ବଢ଼ୁଛି ଖାଇବା ତେଲ ଦର। ମାସେ ଭିତରେ ରେଟ୍ 20-30 ଟଙ୍କାକୁ ବୃଦ୍ଧି। ପ୍ରତିଦିନ ତୈଳ ଦର ବୃଦ୍ଧି ନେଇ ଚିନ୍ତାରେ ଗ୍ରାହକ। ପରିବା ପରେ ଖାଇବା ତେଲ। କଟକରେ ଗ୍ରାହକଙ୍କ ଚିନ୍ତା ବଢ଼ାଇଛି ତେଲ ଦର। ମାସେ ଭିତରେ ବିଭିନ୍ନ ତେଲ ପ୍ୟାକେଟ୍ ପିଛା 20-30 ଟଙ୍କା ବୃଦ୍ଧି ଘଟିଛି। କଟକ ମାଲଗୋଦାମରେ ଖାଇବା ତେଲର ରେଟ୍ ଚାର୍ଟ ଏଇଭଳି କିଛି ରହିଛି। ବାମୋଲିନ ରିଫାଇନ୍ ଥିଲା 85 ଟଙ୍କା, ଏବେ 95 ଟଙ୍କା। ସନ୍ଫ୍ଲାୱାର ରିଫାଇନ୍ ଥିଲା 110 ଟଙ୍କା, ଏବେ 130 ଟଙ୍କା। ଡାଲଡା ଥିଲା 100 ଟଙ୍କା, ଏବେ 120 ଟଙ୍କା। ସୋରିଷ ତେଲ ଥିଲା 110 ଟଙ୍କା, ଏବେ 140 ଟଙ୍କା। ଏଇଭଳି ଦର ଆଗକୁ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଥିବା ଆକଳନ କରିଛନ୍ତି ବ୍ୟବସାୟୀ। ସେଭଳି ଆଗକୁ ଘର ପାଇଁ ଲିଟରଟିଏ ଖାଇବା ତେଲ କିଣିବା କଷ୍ଟକର ହୋଇଯିବ ବୋଲି ଗ୍ରାହକ କହିଛନ୍ତି। ତେଲ ବେସିକାଲି ଆମେ 80% ବାହାର ଦେଶରୁ ଆମେ ଆମଦାନୀ କରୁ। ଭାରତବର୍ଷକୁ ଯେଉଁ 80% ତେଲ ଆସେ ବାହାରୁ ଆମଦାନୀ ହୁଏ, ତେଣୁ ତାଙ୍କ କଣ୍ଟ୍ରୋଲରେ ତେଲର ରେଟ୍ଟା ରହୁଛି। ତ ତେଲ ଲଗାତାର ଯେଉଁ ବଢ଼ିଲା, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 10% ମଧ୍ୟ ଇମ୍ପୋର୍ଟ ଡ୍ୟୁଟି ଏଇଟା କମେଇଥିଲେ, ତା ସତ୍ତ୍ୱେ ମଧ୍ୟ ତେଲ ରେଟ୍ ବଢ଼ୁଛି। ଏଇଟା ଆଜ୍ଞା ଯେଉଁଟା ଯେଉଁ ସପ୍ଲାଇ ଆଉ ଗୋଟେ ରହୁଛି ଆମର ସପ୍ଲାଇ ଯେତେବେଳେ ସର୍ଟେଜ୍ ହେଉଛି, ଆମର ଡିମାଣ୍ଡଟା ଅଧିକା ହେଉଛି, ସେଇଟା ସାଧାରଣତଃ ରେଟ୍ଟା ବଢ଼େ, ଏଇଟା ଇକୋନୋମିକ୍ସର ଇଏ। ସେକେଣ୍ଡ ହେଉଛି ଆମର ଆର୍ଜେଣ୍ଟିନାରେ ଯେଉଁ ଚାଷୀ ମାନେ ସବୁ ଷ୍ଟ୍ରାଇକ୍ କରିଥିଲେ, ଲେବର ଷ୍ଟ୍ରାଇକ୍ କରିଥିଲେ, ସେ ପାଇଁ କିଛି ଦିନ ବନ୍ଦ ହୋଇଥିଲା। ବର୍ତ୍ତମାନ ପ୍ରଡକ୍ସନ କମ୍ ହେଉଛି ଆଉ ଚାହିଦାଟା ବଢ଼ୁଛି, ତ ଏଇ ଜିନିଷ ସମାନତା ଆସିଲେ ତେଲ ରେଟ୍ କମିବ। ଅବା ଖାଉଟିମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି, ଦିନକୁ ଦିନ ରେଟ୍ ବି ବଢ଼ି ଚାଲିଛି। ପ୍ରତିଦିନ ଅବିକା 130 ଟଙ୍କାରୁ 135 ଟଙ୍କା ଲାଗିଲାଣି। ଆଗରୁ 120 ଟଙ୍କା ଥିଲା, ଏବେ ମାସକ ଭିତରେ 140 ଟଙ୍କା ବି ଛୁଇଁଲାଣି। 2020 ବର୍ଷର ପ୍ରଥମ 2-3 ମାସ ଖାଇବା ତେଲ ଦର ସ୍ୱାଭାବିକ ରହୁଥିଲା। ଏହାପରେ କରୋନା ପାଇଁ କଟକଣା ଯୋଗୁଁ ଖାଇବା ତେଲର ଆମଦାନୀରେ ପଡ଼ିଥିଲା ପ୍ରଭାବ। ଆମଦାନୀର ପରିମାଣ କମ୍ ରହୁଥିବା ବେଳେ ଡିଜେଲ ଦର ବୃଦ୍ଧି ଯୋଗୁଁ ଟ୍ରାନ୍ସପୋର୍ଟ ଚାର୍ଜ ବି ଏବେ ଅଧିକ ପଡ଼ୁଛି, ଯାହାର ସିଧାସଳଖ ପ୍ରଭାବ ଖାଉଟିଙ୍କ ଉପରେ ପଡ଼ୁଥିବା ବ୍ୟବସାୟୀ କହିଛନ୍ତି। ଯେ ଯାହା କରନ୍ତୁ ସରକାର ଅନ୍ତତଃ ପକ୍ଷେ ଖାଉଟିଙ୍କ ପାଇଁ ମଧ୍ୟବିତ୍ତ ପାଇଁ କିଛି କରନ୍ତୁ, କାରଣ ଯଦି ସରକାର ବହୁ ପ୍ରକାର ନୀତି ନିୟମରେ ଅନୁବନ୍ଧିତ, ସରକାର ଜାଣୁଛନ୍ତି ସବୁ ଜିନିଷ ସରକାରଙ୍କ ପାଖରେ ଜ୍ଞାତସାରରେ ଅଛି, ଏମିତି ଅନ୍ତର୍ଜାତୀୟ ବଜାରରେ ତେଲର ଦାମ ବଢ଼ୁଛି ସରକାରଙ୍କୁ ଅଜଣା ନାହିଁ, କିନ୍ତୁ ସରକାର ଯଦି ଚାହିଁବେ ଆକୁ ଶସ୍ତା କରିପାରେ କେମିତି, ନା ଯଦି ଧରନ୍ତୁ ଅନ୍ତର୍ଜାତୀୟ ବଜାରରେ ରେଟ୍ କିଛି ବଢ଼ିଯାଉଛି, ସରକାର ହୁଏତ ଟିକସ ବାବଦରେ କିଛି ଶସ୍ତା କରିପାରନ୍ତି, କଲେ ହୁଏତ ଉପଭୋକ୍ତା ଖାଉଟି ତାକୁ ତା'ର ଫାଇଦା ନିଅନ୍ତେ। 2 ଟଙ୍କାରୁ 5 ଟଙ୍କା କି 7 ଟଙ୍କା କମ୍ ହେଲେ ଗୋଟେ ଉପଭୋକ୍ତା ତ 5 ଟଙ୍କା 2 ଟଙ୍କା ଶସ୍ତା ପାଆନ୍ତା। ଅନ୍ତତଃ ପକ୍ଷେ ଗୋଟେ ଖାଉଟି କି ଗୋଟେ ମଧ୍ୟବିତ୍ତ ପରିବାରକୁ ବର୍ତ୍ତମାନ ତେଲ ଉପରେ ପ୍ରତ୍ୟେକ ମାସରେ 200-300 ଟଙ୍କା ଦେବାକୁ ପଡ଼ୁଛି। ଦୀର୍ଘ ମାସ ପରେ ଆଳୁ ଓ ପିଆଜ ଦର ଆପାତତଃ ହ୍ରାସ ପାଇଛି, ମାତ୍ର ଖାଇବା ତେଲ ଦର ଏମିତି ବୃଦ୍ଧି ଘଟିଲେ ଆଗକୁ କିଣିବା ମୁସ୍କିଲ ବି ହୋଇଯିବ। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।